ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ମିଶନ ଶକ୍ତି ମେଳା। ଓର୍ମା ସହାୟତାରେ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ 5 ତାରିଖରୁ ଆରମ୍ଭ ହେବ ଏହି ମେଳା। 30ଟି ଜିଲ୍ଲାରୁ ପ୍ରାୟ 250 SHGର 500 ମହିଳା ଭାଗ ନେଇ ନିଜ ନିଜ ଗ୍ରୁପ୍ର ଜିନିଷ ବିକ୍ରି କରିବେ। ଗ୍ରାମୀଣ ତଥା ଜଙ୍ଗଲଜାତ ଦ୍ରବ୍ୟ ସହ ମହିଳାଙ୍କ ହାତ ତିଆରି ଜିନିଷକୁ ନେଇ ଲାଗିବ 200 ଷ୍ଟଲ। ହସ୍ତତନ୍ତ ଓ ଶିଳ୍ପ ସାଙ୍ଗକୁ ଖାଦ୍ୟ ଓ ମସଲା ହେବ ଆକର୍ଷଣ। ମାଣ୍ଡିଆର ପ୍ରଚାର ପ୍ରସାର ପାଇଁ ଖୋଲିବ ସ୍ୱତନ୍ତ୍ର କ୍ୟାଫେ। ସେହିପରି ପାରମ୍ପରିକ ଖାଦ୍ୟକୁ ନେଇ ହେବ ସ୍ୱତନ୍ତ୍ର ଷ୍ଟଲ। 16 ତାରିଖ ପର୍ଯ୍ୟନ୍ତ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ ମେଳା। ମହିଳା ସଶକ୍ତିକରଣ ସହ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ ଲୁପ୍ତ କଳା ଓ ପାରମ୍ପରିକ ଖାଦ୍ୟକୁ ନେଇ ଲୋକଲୋଚନକୁ ଆଣିବା ପାଇଁ ମେଳା ଆୟୋଜନ ହେଉଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା ସୁଜାତା କାର୍ତ୍ତିକେୟ। ଆଗକୁ ଅନ୍ଲାଇନ୍ରେ କିଭଳି SHG ତିଆରି ଦ୍ରବ୍ୟ ବିକ୍ରି ହୋଇପାରିବ ସେ ନେଇ ବି ଯୋଜନା ଥିବା କୁହାଯାଇଛି। 5 ଡିସେମ୍ବରରୁ 16 ଡିସେମ୍ବର ଯାଏଁ ମିଶନ ଶକ୍ତି ମେଳା ଭୁବନେଶ୍ୱରରେ ହେବା ପାଇଁ ଯାଉଛି, ଏକ୍ଜିବିସନ୍ ପଡ଼ିଆରେ, ଯେଉଁଠିକି ଆମର 30ଟି ଜିଲ୍ଲାରୁ ପାଖାପାଖି 250 ଗ୍ରୁପ୍ ଏବଂ ପ୍ରଡ୍ୟୁସର୍ ଗ୍ରୁପ୍ ଆସିବେ। ଆଉ ମୋର ଦେନ୍ 300 ପ୍ରଡ଼କ୍ଟସ୍ ଏଠି ସେମାନେ ବିକ୍ରି କରିବେ। ତ ଆମକୁ ଅନୁରୋଧ, ସମସ୍ତେ ଏଇ ମେଳାକୁ ଆସନ୍ତୁ ଆଉ ୱିମେନ୍ସ ଏମ୍ପାୱାରମେଣ୍ଟ ପ୍ରୋସେସ୍ରେ ମିଶନ ଶକ୍ତି ସାଙ୍ଗରେ ସେମାନେ ସହଯୋଗ କରନ୍ତୁ।